ଚଳିତ ଉପନିର୍ବାଚନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ସ୍ୱରୂପଙ୍କ ସପକ୍ଷରେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଜୋରଦାର ପ୍ରଚାର କରାଯାଉଛି। ଏହି ପରିପ୍ରେକ୍ଷୀରେ ବଳରାମଗୁଡ଼ିରେ ଆୟୋଜିତ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଟ୍ରଲର ଆସୋସିଏସନର ସଭାପତି ତଥା ବିଜେଡିର ଆଗଧାଡ଼ିର ନେତା ବାଦଲ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ସ୍ୱର୍ଗତ ମଙ୍ଗୁ ଭାଇ ମୁଁ ବି ତାଙ୍କର ଜଣେ ଫ୍ୟାନ୍, ଭଲ ପାଏ, କିନ୍ତୁ ବର୍ଷେ ସେ ଛଅ ମାସ ରୋଗାଗ୍ରସ୍ତ ହେଲେ, ଇଲେକ୍ସନର ଜିତିଲା ପରେ ଗୋଟେ ବର୍ଷ ବ୍ୟାପକ ଘୁରୁଥିଲେ। ଆପଣଙ୍କ ୱାର୍ଡକୁ ଆସିଛନ୍ତି କେବେ ଆସିଛନ୍ତି? ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂହ, କେନ୍ଦୁଝର ପାଟଣାର ବିଧାୟକ ଜଗନ୍ନାଥ ସ୍ୱାଇଁ, ନାରୀ ନେତ୍ରୀ ଶକୁନ୍ତଳା ମହାପାତ୍ର, ମାଳତୀ ସାହୁଙ୍କ ସମେତ ସନ୍ତୋଷ ଦାସ, ଶେଖ ରାଜା, ଶେଖ ଦିଲବାର, ହବିବ ଅଲି ଖାଁ, ଶେଖ ମିସବାଉଦ୍ଦିନ ପ୍ରମୁଖ ଯୋଗଦେଇ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହ ବିକାଶଧାରାକୁ ଉପସ୍ଥାପନ କରି ବିଜେଡି ନେତା ଓ ମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ନିର୍ବାଚନ ଅଛି, ଆମେ ଜାଣୁଛୁ ଆପଣମାନେ ବିଜୁ ଜନତା ଦଳକୁ ବହୁତ ସଂଖ୍ୟାରେ ଚାନ୍ଦିପୁରରେ ଭୋଟ ଦେବେ, ଆମେ ସ୍ଥିର ନିଶ୍ଚିତ, କିନ୍ତୁ ଧୀରେ ଧୀରେ ଗୋଟିଏ ଗୋଟିଏ ପଡ଼ାରେ ସବୁ ସମସ୍ୟା ବୁଝି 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 ଆମେ ତେଲୁଗୁ ସାହିକୁ ଆପଣଙ୍କୁ ଆସିଛୁ, ବୁଝିଲେ କି? ଏବଂ ନିଶ୍ଚିତ ରହନ୍ତୁ ଆପଣମାନେ ସରକାର ନବୀନ ପଟ୍ଟନାୟକର ଅଛି, 25 ବର୍ଷର ସରକାର, ଧୀରେ ଧୀରେ ଟାଉନ ମାନଙ୍କରେ ଏବେ ଜାଗା ମିଶନ ଗୋଟେ କରାହେଇଛି, ଆପଣମାନେ ଜାଣିଥିବେ ଜାଗା ମିଶନ, ଶହ ଶହ ସଂଖ୍ୟାରେ ଲୋକଙ୍କୁ ଯେଉଁଠି ଯିଏ ଜାଗାରେ ଥିଲା ତାକୁ ସେଥିରେ ପଟ୍ଟା ଦିଆହେଉଛି। ଗାଁରେ ଯେଉଁମାନଙ୍କର ଜାଗା ନାହିଁ ତାଙ୍କୁ 40 ମିଲ୍ ଲେଖା ଦିଆହେଉଛି, ଗରିବ ଲୋକ ଯିଏମାନଙ୍କର ଜାଗା ନାହିଁ। ଏବଂ ଆଉ ଗୋଟିଏ ସମସ୍ୟା ରହିଛି, ବହୁତ ଲୋକ ଆପଣମାନେ ବର୍ଷ ବର୍ଷ ଧରିକିରି 25 ବର୍ଷ, 30 ବର୍ଷ, 50 ବର୍ଷ ଧରିକିରି ଗୋଟେ ଗୋଟେ ଜାଗାରେ ଅଛନ୍ତି, ତାର ବି ଯୋଜନା ଚାଲିଛି କେମିତି ସେ ଲୋକମାନେ ସେଇ ଜାଗାକୁ ସେମାନଙ୍କ ନାଁରେ ପଟ୍ଟା ଦିଆଯିବ, ତାର ବି ଯୋଜନା ଓଡ଼ିଶା ସରକାର କରୁଛନ୍ତି। ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ଇଏ ଧନୀମାନଙ୍କ ସରକାର ନୁହେଁ, ଇଏ ପୁଞ୍ଜିପତିମାନଙ୍କ, ବଡ଼ ବଡ଼ ମିଲର୍ସମାନଙ୍କ, ଇଏ ଗରିବ ଲୋକଙ୍କ ସରକାର, ଖଟିକିଆର ସରକାର, ମଜଦୁରର ସରକାର, ଇଏ ଆପଣଙ୍କର ବୁଣାକାରର ସରକାର, ଚାଷୀର ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାୟଲ ଯାହାକୁ ଆପଣଙ୍କର ପ୍ରତିନିଧି ହିସାବରେ ପଠାଇଛନ୍ତି ସ୍ୱରୂପ ଦାସକୁ, ଆଗାମୀ 3 ତାରିଖ ଦିନ ସମସ୍ତଙ୍କୁ ଅନୁରୋଧ ରହିଲା, ମା ମାଉସୀ ବଡ଼ ଭାଇ କୃଷ୍ଣଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ସ୍ୱରୂପ ଦାସକୁ ବିପୁଳ ଭୋଟରେ ବିଜୟୀ କରେଇବେ। ନିଶ୍ଚୟ ଆପଣଙ୍କର ବିଭିନ୍ନ ସମସ୍ୟା କରିବା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଜାଣିଥିଲୁ ଚାନ୍ଦିପୁରକୁ ଗୋଟେ କ୍ଷେପଣାସ୍ତ୍ର ଘାଟି ହିସାବରେ, ପର୍ଯ୍ୟଟନ ସ୍ଥଳ ହିସାବରେ, କିନ୍ତୁ ଏ ପଞ୍ଚାୟତରେ ବୈଲକ୍ଷ ଶକ୍ତି ଅଛି, ଦୈବୀ ଶକ୍ତି ଅଛି, ଯୁବକମାନଙ୍କ ଭିତରେ ପ୍ରତିଭା ଅଛି, ମା ମାଉସୀ ମାନଙ୍କ ଭିତରେ ପ୍ରତିଭା ଅଛି, ସେ ପ୍ରତିଭାକୁ ସାମ୍ନା କରନ୍ତୁ। ଆଗାମୀ ଦିନରେ ଚାନ୍ଦିପୁର ସାରା ଓଡ଼ିଶାରେ, ସାରା ଭାରତ ବର୍ଷର 1 ନମ୍ବର ପଞ୍ଚାୟତ ହେବ। ବିଜେଡି କର୍ମୀ ରମଜାନ ଅଲି ଖାଁ, ଶେଖ ଅରଫାନ, ଅଭିଜିତ ନନ୍ଦୀ, ସୁଶାନ୍ତ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ପରୀକ୍ଷୀରେ ନିର୍ବାଚନ ଶେଷ କରି ମନ୍ତ୍ରୀ ଶ୍ରୀ ସିଂ ଡଙ୍ଗା ଯୋଗେ ବୁଢ଼ାବଳଙ୍ଗ ନଦୀ ପାର ହୋଇ ବଳରାମଗୁଡ଼ିରେ ପହଞ୍ଚିଥିଲେ।